ନାହିଁ ମଣ୍ଡି, ମକାର ଅଭାବୀ ବିକ୍ରି ବଢ଼ାଉଛି ଚାଷୀଙ୍କ ଚିନ୍ତା। କେଉଁଠି ବାଡ଼ି ପଛପଟ ତ କେଉଁଠି ରାସ୍ତା କଡ଼, ଯେଉଁଠି ଦେଖ ତଳେ ଗଡ଼ୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମକା। ଝାଳବୁହା ପରିଶ୍ରମ କରି ଚାଷ କରିଥିବା ମକାକୁ ଜଗି ବସିଛି ଚାଷୀ, ଆଉ ଅପେକ୍ଷାରେ ସରକାର କ'ଣ ଗୋଟେ ବ୍ୟବସ୍ଥା କରିବେ ଯେମିତି ତାର ସବୁ ମକା ବିକ୍ରି ହୋଇଯିବ ଆଉ ଚାଷୀ ତା ଲାଭ ପାଇବ। ହେଲେ କେବେ? କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଦଣ୍ଡପାଟ ଓ ପୋକସରା ବ୍ଲକରେ ବହୁ ପରିମାଣରେ ମକା ଚାଷ ହୋଇଛି। ହେଲେ ମକା ଅମଳ ହେବା ପରେ ବିକ୍ରି ପାଇଁ ମଣ୍ଡିର ନାହିଁ ବ୍ୟବସ୍ଥା, ଫଳରେ ମକା ଚାଷୀ ବାଧ୍ୟ ହୋଇ ଦଲାଲ ହାତରେ କମ୍ ଦରରେ ମକା ବିକ୍ରି କରି କ୍ଷତି ସହୁଥିବା କହିଛନ୍ତି ଚାଷୀ। ଆଉ ବର୍ତ୍ତମାନ ତ ବିକ୍ରି କାଜେ ବହୁତ ପ୍ରୋବ୍ଲେମ୍ ଅଛି। ଦୀର୍ଘ 5 ବର୍ଷ ହେଲା ଆମେ ମକା ଚାଷ କରି ଆସୁଛେ, କିନ୍ତୁ ବିକ୍ରିଟା ଆମର ବହୁତ ହୀନ ମୂଲ୍ୟରେ ବିକିବାକେ ପଡ଼ୁଛି। ବର୍ତ୍ତମାନ ବେପାରୀମାନେ ଆସୁଛନ୍ ଆଉ 1300 ଟଙ୍କାରେ ମକା ମାଗୁଛନ୍, ଆମେ ବହୁତ କ୍ଷତି ସହବାର ପଡ଼ୁଛି। ଆଗକେ ଯଦି ଏଇ ଟାଇପ୍ର ରହିବା ମକା ଚାଷ କରିବାଟା ବନ୍ଦ କରୁ। ମକା ବିକ୍ରି ପାଇଁ ବଜାରର ବ୍ୟବସ୍ଥା ଲାଗି ଅନେକ ଥର ପ୍ରଶାସନ ଓ ଜନପ୍ରତିନିଧିଙ୍କୁ ଗୁହାରି କରିଛନ୍ତି ଚାଷୀ, ହେଲେ ଆଜି ଯାଏଁ ଚାଷୀଙ୍କ ଦୁଃଖ ଗଲା ନାହିଁ। ସେପଟେ ଏନେଇ ସ୍ଥାନୀୟ ବିଧାୟକ ମୌସୁଧୀ ବାବୁଙ୍କୁ ଯୋଗାଯୋଗ କରିବାରୁ ବିଧାନସଭାରେ ମକା ମଣ୍ଡି ପାଇଁ ପ୍ରସ୍ତାବ ଗୃହୀତ ହୋଇଛି। ଖୁବ୍ ଶୀଘ୍ର ମକା ମଣ୍ଡି ଖୋଲାଯିବ ବୋଲି ସେ କହିଛନ୍ତି। ଦୀର୍ଘ 8-10 ବର୍ଷ ହେଇକରି ପୁରା କଣ୍ଟିନ୍ୟୁ କରି ଚାଲି ଆସିଛୁ। 100 ଏକର ଜମିରେ 1000 କ୍ୱିଣ୍ଟାଲ ମକା ଉତ୍ପାଦନ କରିଛନ୍, କିନ୍ତୁ ତାର ବିକ୍ରୟ କରିବା ପାଇଁ କୌଣସି ମଣ୍ଡିର ବ୍ୟବସ୍ଥା ନାହିଁ କି କୌଣସି ଦୋକାନୀର ବ୍ୟବସ୍ଥା ନାହିଁ, ଯାହାଫଳରେ କି ଚାଷୀ ଆଜି ବହୁତ ଟଙ୍କା କ୍ଷତିରେ ସହିବାକୁ ପଡ଼ୁଛି। ଦେଖନ୍, ଗତ ବିଧାନସଭାରେ ବି ମୁଇଁ ମକା ଉପରେ ପ୍ରଶ୍ନ ପଚାରିଥିଲି ଆଉ ସରକାରଙ୍କୁ ଜଣେଇଛେଁ, ତ ସେଟାକେ କୋରାପୁଟ ସାଙ୍ଗେ ଯୋଡ଼ବାର୍ ଲାଗି ସେନୁ ଗୋଟେ ଉତ୍ତର ଆସିଛେ। ଆଉ ଫିର୍ ବି ଆପଣମାନଙ୍କ ଠାରୁ ଶୁଣିଲି, ଆଉ ଥରେ ମୁଇଁ ସରକାରଙ୍କୁ ସହିତ ଆଲୋଚନା କରିକି ଏହାର ବିହିତ ପଦକ୍ଷେପ ଗ୍ରହଣ କରାଯିବ। କ୍ଷେତରେ ଦିନ ରାତି ଖଟିବ ଆଉ ଶେଷରେ ଭଲ 2 ପଇସା ପାଇବ ନାହିଁ ଚାଷୀ। ପ୍ରତିବର୍ଷ ଏଭଳି କ୍ଷତିର ଶିକାର ହେଉଛନ୍ତି ଶହ ଶହ ମକା ଚାଷୀ, ହେଲେ ସେମାନଙ୍କ ଦୁଃଖ ଗୁହାରି କାହାରି କାନରେ ପଡ଼ୁନି। କେବଳ ପ୍ରତିଶ୍ରୁତି, ତା ଛଡ଼ା ଆଉ କିଛି ନୁହେଁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।